ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସବୁବେଳେ ଆମେ ଆପଣଙ୍କ ପାଇଁ କିଛି ନା କିଛି ଖାସ ଭିଡ଼ିଓ ନେଇ ଆସିଥାଉ। ତେବେ ଚାଲନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା। କେବଳ ଆପଣଙ୍କ ଚ୍ୟାନେଲ ୟୁକେ ଟିଭି ଓଡ଼ିଆରେ। ଦର୍ଶକ ବନ୍ଧୁ, ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁ ପୁରୁଣା ଏବଂ ନୂଆ ହିରୋଇନ୍ ମାନେ କାମ କରିଛନ୍ତି। ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଏମିତି କିଛି ପାଞ୍ଚ ଜଣ ହିରୋଇନ୍ଙ୍କ ବିଷୟରେ, ଯିଏକି ବହୁତ କମ୍ ସମୟ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଗଢ଼ିପାରିଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ହିରୋଇନ୍ ମାନେ କିଏ। ତେବେ ପ୍ରଥମରେ ଅଛନ୍ତି ଭୂମିକା ଦାସ। ସେ ଜଣେ ଭଲ କ୍ଲାସିକାଲ ଡ୍ୟାନ୍ସର ଏବଂ ତା ସହିତ ଭଲ ଆକ୍ଟର ମଧ୍ୟ ଅଟନ୍ତି। ସେ ଶିଶୁ କଳାକାର ଭାବେ ମଧ୍ୟ କାମ କରିଥିଲେ। ଭୂମିକା ଦାସ ପ୍ରଥମେ ରୁମ୍କୁ ଜୁମାନା ମୁଭିରେ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାପରେ ସେ ଲିଡ୍ ରୋଲ୍ରେ ତୁ ମୋ ଲଭ୍ ଷ୍ଟୋରୀ ମୁଭିରେ ସ୍ୱରାଜଙ୍କ ହିରୋଇନ୍ ଭାବରେ କାମ କରିଥିଲେ। ଏହି ଫିଲ୍ମଟି ହିଟ୍ ହୋଇଥିଲା ଏବଂ ହଲ୍ରେ ଅନେକ ଦିନ ଧରି ଚାଲି ଆସୁଥିଲା। ଭୂମିକା ମଧ୍ୟ ଅନେକ ହିଟ୍ ଫିଲ୍ମ ଦର୍ଶକମାନଙ୍କୁ ଦେଇଛନ୍ତି। ତାଙ୍କର ବୟସ 18 ବର୍ଷ। ସେ 2003 ମସିହା ଜାନୁଆରୀ 22 ତାରିଖରେ ଜନ୍ମ ହୋଇଥିଲେ। ତେବେ ଦ୍ୱିତୀୟରେ ଅଛନ୍ତି ଏଲିନା ସାମନ୍ତରାୟ। ଏଲିନା ଅଲିଉଡ଼ର ରକ୍ ଗାର୍ଲ ଭାବରେ ପରିଚିତ। ରିଅଲିଟି ଶୋ କିଏ ହେବ ମୋ ହିରୋଇନ୍ରେ ତାଙ୍କୁ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ସେ ଏହି ଶୋରେ ବିଜେତା ହୋଇଥିଲେ। ତାପରେ ସେ ଦର୍ଶକମାନଙ୍କୁ ଅନେକ ହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି। ତାଙ୍କର ବୟସ 24 ବର୍ଷ। ସେ 1996 ମସିହା ଜୁଲାଇ 22 ତାରିଖରେ ଜନ୍ମ ହୋଇଥିଲେ। ତେବେ ତୃତୀୟରେ ଅଛନ୍ତି ଶିବାନୀ ସଙ୍ଗୀତା। ଏହି ହିରୋଇନ୍କୁ କିଏ ବା ନଜାଣେ। ତେବେ ସେ ବର୍ତ୍ତମାନ +2ରେ ପଢ଼ୁଛନ୍ତି। ସେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ମଧ୍ୟ କାମ କରିଛନ୍ତି। ମାତ୍ର 6 ବର୍ଷ ବୟସରୁ ସେ ଅଭିନୟ ଜଗତରେ ପାଦ ଦେଇଥିଲେ। ସେ ଅନେକ ମେଗା ସିରିଏଲରେ ଅଭିନୟ କରିଥିଲେ। ବର୍ତ୍ତମାନ ସେ ବଡ଼ ପରଦାର ହିରୋଇନ୍ ଭାବରେ କାମ କରୁଛନ୍ତି। ତାଙ୍କୁ ଲିଡ୍ ରୋଲ୍ରେ ପ୍ରଥମ ଥର ପାଇଁ ସିଷ୍ଟର ଶ୍ରୀଦେବୀ ମୁଭିରେ ଦେଖିବାକୁ ମିଳିଥିଲା। ତାଙ୍କର ବୟସ 18 ବର୍ଷ। ତେବେ ଚତୁର୍ଥରେ ଅଛନ୍ତି ଅର୍ଚ୍ଚିତା ସାହୁ। ଅର୍ଚ୍ଚିତାଙ୍କୁ କିଏ ବା ନଜାଣେ। ସେ ଅଲିଉଡ଼ରେ ଜଣେ ଚର୍ଚ୍ଚିତ ହିରୋଇନ୍ ଭାବରେ ଜଣାଶୁଣା। ସେ 2003 ମସିହାରେ ମିସ୍ ଇଣ୍ଡିଆ କୋଲକାତାର ବିଜେତା ଥିଲେ। ତାଙ୍କର ହିଟ୍ ମୁଭିଗୁଡ଼ିକ ହେଲା ଚକୋଲେଟ୍, ବାବୁ ଆଇ ଲଭ୍ ୟୁ, ଏସିପି ସାଗରିକା, ପାଗଳ କରିଛି ପାଉଁଜି ତୋର, ଆହୁରି ଅନେକ ଗୁଡ଼ିଏ ହିଟ୍ ମୁଭି ମଧ୍ୟ ଅଛି। ସେ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ ଅଟନ୍ତି। ତାଙ୍କର ବୟସ 30 ବର୍ଷ ହେବ। ଏବଂ ପଞ୍ଚମରେ ଅଛନ୍ତି ରିୟା ଦେ। ଅଲିଉଡ଼ରେ ଜଣେ ଭଲ ଡ୍ୟାନ୍ସର ଏବଂ ଭଲ ଆକ୍ଟର ଭାବରେ ପରିଚିତ ରିୟା ଦେ, ତା ସହିତ ସେ ଜଣେ ଭଲ ମଡେଲର ମଧ୍ୟ। ତାଙ୍କ ଘର ବାଲେଶ୍ୱର। ତାଙ୍କର ହିଟ୍ ମୁଭି ବାବୁସାନଙ୍କ ସହ ହୋଇଥିଲା, ଯାହାର ନାମ ଥିଲା ପ୍ରେମ ଅଢ଼େଇ ଅକ୍ଷର। ସେହି ମୁଭିଟି ତାଙ୍କର ପ୍ରଥମ ମୁଭି ଥିଲା। ତାଙ୍କର ବୟସ 28 ବର୍ଷ। ସେ 1991 ମସିହା ଅକ୍ଟୋବର 12 ତାରିଖରେ ଜନ୍ମ ହୋଇଥିଲେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।